सहा मो ना धरी डाकिबार औकात तमर हैला केमिति वो कहूच मन अरे मु तुम्हार स्वामी स्वामी ए मोनालिसार स्वामी हबार योग्यता तमर तमे औछ बताए अयोग्य स्वामी एनिकी तमे मते मराम बोली डाकिबो तो दुनिया आखिरे तमे मो स्वामी तमर स्त्री किंतु तम भितर अनेक व्यवधान रहिबो काहेकि ना तमे मो अनुगत्य स्वीकार करुथिबा चक्कर उनी मना मैडम बोली डाकी पारुन हाँ हाँ मैडम ठीक कथा एई नाटा मोर बहुत दिन आगुरु पार्टी पशि आई तो आउ ताकू मु छाड़ीबे केमिति हाँ हाँ ठीक अच्छे मैडम आप चाह नि ठंडा एगुड़ा कौन मनीष पियांती एगुड़ा को चा ना गरम तो बारंबार कहला परे भी तमे मो ना धरी डाकुच आज तारो भूल हो भले अरे बाबा मुह प्राण एमिति भूल हबनी ता कौन गारंटी अछि तेणु आज मु तुमको एमिति गोटे लेसन देवी जोटा कि सारा जीवन पाई तमे मने रखिबो धरई जता निजो गालरे पिटी हेई कह एमिति भूल आउ केबे हबनी ए चुप करो जहा कहूची खैया करो धर जता
बोधे मो केस कांदा बंद करो आखिर नुआ पछी पका ରବି ଏ ହେଉଛନ୍ତି ମୋ ଭାଇ ଆଉ ଏ ହେଉଛନ୍ତି ମୋ ଭାଉଜ କରିପାରିବ ନାହିଁ କୌଣସି ଜାତି ବର୍ଣ୍ଣ ଜଣା ନଥିବା ଗୋଟିଏ ଅଜ୍ଞାତ ଝିଅକୁ ବୋହୂ ବୋଲି କେବେ ମାନି ନେଇ ପାରିବୁନି। କଣ କହୁଛନ୍ତି ମ୍ୟାଡାମ? ଚୁପ୍ କର। କିନ୍ତୁ କାହିଁକି ଏ ଘରେ ମୋର ଯେତିକି ଅଧିକାର ଅଛି ଆପଣଙ୍କର ବି ସେତିକି ଅଛି। ତାମାନେ ରାସ୍ତା କଡ଼ରେ ବୁଲୁଥିବା ଗୋଟିଏ ଝିଅକୁ ଉଠେଇଲାଣି ତମେ ଏ ଘରେ ବହୁର ସ୍ୱୀକୃତି ନେବ? କଣ କହୁଛନ୍ତି ମ୍ୟାଡାମ? ଆରେ ସୂର୍ଯ୍ୟ ହଉଛି ଏ ଘରର ଭାଇ, ଏ ଘରର ଜଣେ ସଦସ୍ୟ। ସିଏ ବି ନିଜ ଇଚ୍ଛାରେ ତାର ଗୋଟେ ଝିଅକୁ ବାଛି ବାହା ହେଇଯାଇଛି, ସେଥିରେ ଆମର ପ୍ରତିବାଦ କରିବାରେ କଣ ଅଛି? ଯଦି ପ୍ରତିବାଦ କରିବାରେ କିଛି ନାହିଁ ତାହେଲେ ଯାଅ ତମ ବୋହୂକୁ ପାଛୋଟି ନିଅ। ହଁ ହଁ ହଁ, ଆରେ ନୂଆ ରହୁଛ ବୁଝେ, ସେ ଭାବିବେ ଏ ଘରର ସଂସ୍କାର ଜଣା ନାହିଁ ଆଉ ନୂଆ ବାବୁ ମାନଙ୍କୁ ଅଦ୍ୱିତୀୟ ଦର୍ଶନ କରାଯାଏ ସେ କଥା ମଧ୍ୟ ତାଙ୍କୁ ଜଣା ନାହିଁ। ମୁଁ ଯାଉଛି ବନ୍ଦାଞ୍ଚଳ ତମର ଏତେ ଅକାଶ, ମୁଁ ମନା କଲା ପରେ ବି ତମେ ବନ୍ଦାପନା ଥାଳି ଆଣିବା ପାଇଁ ଯାଉଛ। ଆରେ ମନା ଆପଣ ଆରେ ନୂଆ ବୋହୁ ଆସି ଘରଟେ ପହଞ୍ଚିଛନ୍ତି, ତାଙ୍କୁ ବନ୍ଦାପନା ନ କଲେ ତାଙ୍କ ସମ୍ମାନରେ ଆହତ ଆସିବନି। ଏଇ ବେଶୀ ନୀତି ଶିକ୍ଷା ଦେଲେ ହାତଟା ଯୋଉଠି ରହିବା କଥା ସେଇଠି ରଖ। ଉଠିଥିବା ଚପଲଟା ତମ ଗାଲରେ ବସି ଯାଇପାରେ। ଆରେ ବାଃ, ଘରେ ନ ପଶନୁ କାଳ ବାଜିଲାଣି, ତାମାନେ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଦେଇ ସାରିଲୁଣି। ଜାଣୁ ମୁଁ କଣ କରିପାରେ, ତମେ କଣ କରିପାର ନ କରିପାର ସେ କଥା ମୋର ଜାଣିବା ଦରକାର ନାହିଁ, ବରଂ ତମ ଭଲ ଭାବରେ ଜାଣି ରଖ। ତମେ ହଉଛ ଓଡିଆ ଘରର ସ୍ତ୍ରୀ, ସ୍ତ୍ରୀର କର୍ତ୍ତବ୍ୟ କରିବା ଆବଶ୍ୟକ। ସ୍ତ୍ରୀର ସ୍ଥାନ ଯୋଉଠି ରହିବା କଥା ସେଇଠି ରହିବା ଆବଶ୍ୟକ। ତମେ ପରା ସତୀ ସାବିତ୍ରୀ ଦେଶରେ ସ୍ୱାମୀର ସ୍ଥାନ ହଉଛି ସ୍ୱର୍ଗରେ। ସ୍ୱାମୀ ଜପ ସ୍ୱାମୀ ଜପ ସ୍ୱାମୀ ହିଁ ପରମ। ତମେ ସତରେ ସେଇ ଦେବତୁଲ୍ୟ ସ୍ୱାମୀ ଉପରକୁ ଜୋକା ଉଠାଇ ପାରିଲ? ତମ ବାପା ମା ତମକୁ ଏଇ ସଂସ୍କାରରେ ତୁ ମତେ ପୁରାଣର କାହାଣୀ ଶୁଣାଉଛୁ? ଟିକେ ଓଡ଼ିଆରେ କହିବା ପାଇଁ ଚେଷ୍ଟା କର, କାରଣ ଆମେ ସମସ୍ତେ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜ ମାତୃଭାଷାକୁ ଅପଭ୍ରଷ୍ଟ କରନି। ଠିକ ଅଛି, ମୁଁ ବି ଦେଖିବି ତତେ ଏ ଘରେ କିଏ ବୋହୂର ସ୍ୱୀକୃତି ଦଉଛି। ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ଦେଢ଼ଶୁର? ସୂର୍ଯ୍ୟଙ୍କ ସନ୍ତକ ଶଙ୍ଖା ସିନ୍ଦୁର ପାଇ ଫେରି ସାରିଲା ପରେ ମୁଁ ତାଙ୍କ ସ୍ୱୀକୃତି ପାରିସୁଛି। ଆଉ ବାକି ରହିଲେ ଏ ଘର ବଡ଼ ଠାକୁର ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର, ତାଙ୍କ ସ୍ୱୀକୃତି ବି ପାଇ ସାରିଛି।
ঠিক আছে যদি যুধিষ্ঠির ভଳି ভাই পাই তাহলে মহাভারতর ପାଞ୍ଚାଳୀକୁ ପାଞ୍ଚ ଭାଇ ରଖିଲା ଭଳି ତିନି ଭାଇ ପାଞ୍ଚ ତମର କହିଥିଲି ନା ସ୍ତ୍ରୀର ସ୍ଥାନ ସ୍ୱାମୀର ପାଦ ମୁଣ୍ଡ ଉପରକୁ ଉଠିବା ପାଇଁ ଚେଷ୍ଟା କର ନା ଠିକ ଅଛି ତୋ ହିସାବଟି ମୁଁ କରିବି understand I think could you understand अरे माँ अरे तुमको कौन कही मो बधाई करी ए कथारे मो भाषा पाहु नाही तमे तो मोर बहु मानो दीर्घ 30 वर्ष पूर्व मरी जाइछा मोर माँ तमे आ तमर ही चरित्र गुण देखि कौन जाउछि मने करछि बहु माँ तमको मुंडिया ଆପଣ ଏମିତି କଣ କହୁଛନ୍ତି କରୁଛି ଏ ଘରେ ଗୋଟେ ବହୁର କର୍ତ୍ତବ୍ୟ ଯାହା ମୁଁ ଠିକ ସେଇଆ କରୁଛି प्रथम थर गोटे देढ़शुर बहु माँ को बंधा बना आसुची माँ बंधा ମଣିଷକୁ ପୁଣି ଏମିତି ସ୍ତ୍ରୀ ମିଳିଲା ସତ କଥା ସୁଖ ଟିକେ ପାଇବା ପାଇଁ ସୁଖ ଦୁଃଖର ହିସାବ କରି କରି ସେ ଅଣନିଶ୍ୱାସୀ ପାଲଟି ଯାଇଛନ୍ତି ସେଇ ସୁଖ ଦୁଃଖର ହିସାବ କରି କରି ତାଙ୍କୁ କେବଳ ଏତିକି ମିଳିଛି ସୁଖ ଚାରଣାକୁ ଦୁଃଖ ମାଗଣା Somebody
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀ ମାନେ ତାଙ୍କ ଭାଇ ମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଖୁସି ହଉଥିବେ। ହେଲେ ମୋ ଭାଇକି ଦେଖ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କିଏ ଚାକିରି କରିଛି କେଜାଣେ, ତା ଚାକିରିଟା ତା ପାଇଁ ବଡ ହେଇଗଲା। ତାକୁ ବାରମ୍ବାର ଫୋନ କରି କହିଥିଲି, ଭାଇ ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ଜଲ୍ଦି ଆସିବୁ। କହିଲା କଣ ନା, ହଁ ହଁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତତେ ଏମିତି ଉପହାର ଦେବି ତୁ ସାରା ଜୀବନ ମନେ ରଖିବୁ। ଉପହାର ତ ଦୂରର କଥା, ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସୁ, ତା ସହ ଜମା କଥା ହେବିନି। ନାଇଁ ନାଇଁ ଯାଉଛି, କବାଟ ଖୋଲିଲେ ରାକ୍ଷୀ ପୁଣି ପଳେଇବ। ହଁ ଯାଉଛି, କବାଟ ଖୋଲିଲେ କଥା ହେବି। ଆସୁଛି, ଏମିତି କାଇଁ ହଉଛି? ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା, କିନ୍ତୁ ଭାଇର ଦେଖା ନାହିଁ। ଭାଇ ଅନୁଭୂତି ବୋଧେ ପୁରା ପାଗଳ କରିଦେଲାଣି ବୋଧେ। मारी चलालो मोरे छोड़ा तुम्हें घर बुझी पार पूरा हिसाब को क्लोज करिया भाई आज एठाकू आसुचे मारी चलालो मोरे तमें कौन किसी जानी पारुन मने पकाओ सेदिन कथा बाप झील दुज मो लोक को हैंड ओवर पुलिस हाथ हैंड ओवर कर भाई